ତରଙ୍ଗାୟିତ ଜଳରାଶିର ଅପୂର୍ବ ଆଭାରେ ନୈସର୍ଗିକ ସୁଷମା ବିମଣ୍ଡିତ ଅଂଶୁପାର ସମ୍ମୋହକ ବିବିଧତା ମନପ୍ରାଣରେ ଭରିଦିଏ ପାରିଜାତର ରୋମାଞ୍ଚ। ଚଳଚଞ୍ଚଳ ସମୟର ନିତ୍ୟ ପ୍ରବାହମାନ ଧାରାରେ ସୁନ୍ଦରତାର ଯାଦୁକରୀ ସ୍ପର୍ଶ ଏସିଆର ଏହି ବୃହତ୍ତମ ମଧୁର ଜଳ ହ୍ରଦକୁ ରୁଧିମନ୍ତ କରିଛି ଏକ ଚୁମ୍ବକୀୟ ଆକର୍ଷଣରେ, ରୂପାନ୍ତର କରିଛି କାବ୍ୟ ନାୟିକା ଭୁବନ ମୋହିନୀ ଅଂଶୁପାରେ। ଭୁବନ ମୋହିନୀ ଅଂଶୁପା, ଏହି 9ଟି ଅକ୍ଷରକୁ ଆଦ୍ୟକ୍ରମରେ ରଖି କାବ୍ୟଟି ପର୍ଯ୍ୟବେସିତ। ଭୁବନ ମୋହିନୀ ଅଂଶୁପା ସୁରୂପା, ଭୁବନ ତ୍ରୟରେ ତୁହି ଅପରୂପା। ବକ୍ରଗଡ଼ ଶିରୀ ବନଜ ବଦନା, ବନସ୍ପତି ଘେରା ଚାରୁ ଅପଘନା। ନଗ ନାଗ ଖଗ ସ୍ୱାପଦ ସେବିତ, ନର ନାରୀ ନର ପତି ଅଧ୍ୟୁଷିତ। ମୋତି ବିନିନ୍ଦିତ ସ୍ୱଚ୍ଛ ନୀଳନୀରା, ମୋହେ ବନଦେବୀ ହୁଅନ୍ତି ଅଧୀରା। ହିରଣ୍ମୟ ଅଂଶୁ ଢାଳେ ଅଂଶୁମାନ, ହିମାଂଶୁ ଶୀତଳ ଜୋଛନା ପ୍ରଦାନ। ନୀରେ ପ୍ରତିଫଳି ସରଜେ ସୁଷମା, ନୀରଜ କୁମୁଦ ହାସେ ନିରୁପମା। ଅଙ୍ଗେ ବହୁ ମଧୁ ସଲିଳ ଭଣ୍ଡାର, ଅଙ୍କେ ଜଳ ଯିବେ କରନ୍ତି ବିହାର। ଶୁଦ୍ଧ ପୂତ ବାରି କଳୁଷ ହାରକ, ସୁବଧ ସୁଖଦ ଶାନ୍ତି ପ୍ରଦାୟକ। ପାରୁଷେ ସରଣ୍ଡା ଗଡ଼ ଦୁର୍ଗ ସୋହେ, ପାହାଡ଼ ସୁଷମା ଜନମନ ମୋହେ। ଶାନ୍ତ ପ୍ରକୃତିର ବିସ୍ତୀର୍ଣ୍ଣ ପରିସରରେ ସାଇତା ଶୋଭିତା ଅଶ୍ୱକ୍ଷୁରାକୃତି ଅଂଶୁପା 570 ଏକର ପରିମିତ ସ୍ଥାନରେ ପରିବ୍ୟାପ୍ତ। ଓଡ଼ିଶାର ଦୀର୍ଘତମ ନଦୀ କଳକଳ ନାଦିନୀ ମହାନଦୀର ବାମପାର୍ଶ୍ୱ। ଐତିହାସିକ କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ଉପଖଣ୍ଡର ଏହି ରମଣୀୟ ହ୍ରଦ ସରଣ୍ଡା ପାହାଡ଼ର ପାଦଦେଶରେ ସୃଷ୍ଟି କରିଛି ଏକ ବର୍ଣ୍ଣିଳ ସୌନ୍ଦର୍ଯ୍ୟର ଗନ୍ତାଘର। ବାଉଁଶ ଏବଂ ଆମ୍ବ ଗଛର ପ୍ରାଚୁର୍ଯ୍ୟଭରା ସବୁଜିମା ଏହାର ଦିଗନ୍ତ ବିସ୍ତାରୀ ଶୋଭାକୁ କରୁଛି ଶତଗୁଣିତ। ଭୁରି ଭୁରି ଶୋଭା ସମ୍ଭାର କାସାର, ଭୂତ ଭବ୍ୟ ନାହିଁ ସମ୍ଭାବ୍ୟ ରସାର। ବଂଶ କୁଞ୍ଜବନ ରସାଳ ଗହଳ, ବଟ୍ଟ ପିପଳର ଛାୟା ସୁଶୀତଳ। ବର୍ଷ ସାରା ତଟେ ଭୀଷଣ ଗହଳି, ବଣଭୋଜି ଯୋଗ୍ୟ ପର୍ଯ୍ୟଟନସ୍ଥଳୀ। ନଶ୍ୱର ସଂସାରେ ତୁହି ସୁଖ କଣି, ନଗ ଉପତ୍ୟକା କରିଛୁ ମଣ୍ଡଳୀ। ଚିରହରିତ ବନାନୀ ପରିବେଷ୍ଟିତ ଅଂଶୁପାକୁ ଦୂରଦୂରାନ୍ତରୁ ପକ୍ଷୀମାନଙ୍କର ଆଗମନ ପରିବେଶକୁ କରିଦିଏ ଗୀତିମୟ। ବିଶେଷ କରି ଶୀତ ଋତୁରେ ପକ୍ଷୀମାନଙ୍କର କାକଳି ସୃଷ୍ଟି କରେ ସୁମଧୁର ଗୁଞ୍ଜନ। କଟକଠାରୁ ମାତ୍ର 40 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱରଠାରୁ 62 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁରମ୍ୟ ଜଳାଶୟ 2021 ମସିହା ଠାରୁ ସରକାରୀ ଭାବେ ଚିହ୍ନିତ ହୋଇଛି ସୁରକ୍ଷିତ ଏବଂ ସଂରକ୍ଷିତ ରସସାର ସ୍ଥଳୀ ଭାବେ। ବର୍ଣ୍ଣିଳ ସୁଷମା ରମ୍ୟ ଉଷାକାଳେ, ବର୍ଣ୍ଣାଏ ଉଦୟ ଭାନୁ ଚକ୍ରବାଳେ। ନବୀନ ଅରୁଣ ଚୁମ୍ବୁ ତୋର ଜଳ, ନବୀନ ପ୍ରଭାତୀ ସ୍ନାନାର୍ଥେ ଚଞ୍ଚଳ। ଶୁକ ସାରିପିକ ସାରସ ମରାଳ, ଶୁକର ହରିଣ ହରିମାଳମାଳ। ପାନ କରି ଜଳ ସେବି ସମୀରଣ, ପାଆନ୍ତି ଆନନ୍ଦ ମୁକ୍ତ ବିଚରଣ। ଆଧୁନିକ ଜନଜୀବନର ବ୍ୟସ୍ତତା ଜନିତ କ୍ଳାନ୍ତି ଅବସାଦ ପୁଣି ବିଷାକ୍ତ ବଳୟରୁ ମୁକ୍ତି ପାଇବା ପାଇଁ ପର୍ଯ୍ୟଟକମାନେ କିଛି ସମୟ ପାଇଁ ନିଜକୁ ହଜେଇ ଦିଅନ୍ତି ଅଂଶୁପାର ସଞ୍ଜୀବିତ ପରିବେଶରେ। ନୀଳ ଜଳରାଶି ଏବଂ ସବୁଜିମାର ବର୍ଣ୍ଣାଳୀରେ ସେମାନେ ଆହରଣ କରିନିଅନ୍ତି ପ୍ରକୃତିର ଜୀବନ ପ୍ରଦାୟିନୀ ସଞ୍ଜୀବନୀକୁ। ଭୂଗୋଳ ବର୍ଣ୍ଣିତ ନୈସର୍ଗିକ ଛବି, ଭୁକ୍ତଭୋଗୀ ଏକା ପାରେ ଅନୁଭବୀ। ବଚନ ବିଷୟ ଯହିଁ ବିବର୍ଜିତ, ବନ୍ଧନ ବିମୁକ୍ତ ଇନ୍ଦ୍ରିୟ ଅତୀତ। ନଶ୍ୱର ଅସାର ସଂସାର କୁସାର, ନର କରେ ବିଜ୍ଞାନକୁ ହତିଆର। ମୋହାବିଷ୍ଟ ହୋଇ ଭୌତିକ ସୁଖରେ, ମୋଦେ ଧାଏଁ ମାୟା ମିରିକ ପଛରେ। ଖାଲି ସେତିକି ନୁହେଁ, ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଏଠାରେ ରହିଛି ବାଉଁଶ କୁଡ଼ିଆମାନ। ପ୍ରାୟ 37 ପ୍ରଜାତିର ବାଉଁଶ ଗଛର ନିଘଞ୍ଚ ଛାୟା, ବାଉଁଶ ତିଆରି କୁଡ଼ିଆମାନଙ୍କରେ ରହିଛି ଅତ୍ୟାଧୁନିକ ସୁବିଧା। ନବନିର୍ମିତ ବାଉଁଶ କୁଟୀର, ନୈଶ୍ୟ ରହଣୀ ପାଇଁକି ରୁଚିର।
ନିରେ ନିର ଜୀବଶାଳା ନିରିମିତ ନିରବଧି ମନ କରେ ଆକର୍ଷିତ। ପାଇତ ଅନନ୍ତ ସୌନ୍ଦର୍ଯ୍ୟ ଦର୍ଶନ ପାର୍ଥିବରୁ ଅପାର୍ଥିବେ ଧାଏ ମନ। ଏଠାକାର ବିବିଧ ଆକର୍ଷଣ ମଧ୍ୟରେ ଅନ୍ୟତମ ପ୍ରକୃତି ଉଦ୍ୟାନ। ନାନା ଜାତିର ପୁଷ୍ପ ସମ୍ଭାରରେ ବିମଣ୍ଡିତ ଏହି ମନୋରମ ଉଦ୍ୟାନରେ ସମୟ ସତେଅବା ସ୍ଥବିର ହୋଇଯାଏ। ରକ୍ ଗାର୍ଡନ ବା ପଥର ଉଦ୍ୟାନରେ ସଜା ହୋଇ ରହିଥିବା ରଙ୍ଗ ବେରଙ୍ଗର ପଥର ମନରେ ଆଣିଦିଏ ଏକ ଭିନ୍ନ ଦୁନିଆର ଭ୍ରମ। ସରଣ୍ଡା ପାହାଡ଼ ଏବଂ ଦୁର୍ଗ ମନେ ପକାଇ ଦିଏ ଅତୀତର ଇତିହାସ। ସ୍ଥାନୀୟ ଐତିହ୍ୟ ସ୍ମାରକୀମାନ ଜୀବନ୍ତ କରିଦିଏ ହଜିଯାଇଥିବା ଦିନଗୁଡ଼ିକର ଅଭୁଲା ସ୍ମୃତିକୁ। ବନ୍ନୀଳ ଐତିହାସିକ ରଙ୍ଗସ୍ଥଳୀ ବଳିଷ୍ଠ ଚୋଳଙ୍କ ଆକ୍ରମଣେ ଡରି। ନରପତି ସ୍ୱୟଂ ସୁବର୍ଣ୍ଣ କେଶରୀ ନଦୀ ତଟେ ଏଥି ଗୁପ୍ତେ ବାସ କରି। ମୋହମୟୀ ଶୋଭା ରାଶି ଭରପୁର ମୋଦେ ନାମ ଦେଲେ ସେ ସୁବର୍ଣ୍ଣପୁର। ଶୁଷ୍କ ପ୍ରାଣେ କରୁ ସୁରସ ସଞ୍ଚାର ଶୁଦ୍ଧ ଭାବ କରୁ ଅନ୍ତରେ ବିସ୍ତାର। ପାଆନ୍ତି ଅତୀତ ସ୍ମାରକୀ ଉଜ୍ଜ୍ୱଳ ପାଦ ଦେଉ ଭଗ୍ନ ରାଜବାଟୀ ସ୍ଥଳ। ଅଂଶୁପାର ଆକର୍ଷଣକୁ ଅଧିକରୁ ଅଧିକ ନିବିଡ଼ କରିବା ପାଇଁ ନିକଟରେ ରହିଛି ଜଳକ୍ରୀଡ଼ା ଉଦ୍ୟାନ। ବିଭିନ୍ନ ବୟସର ପିଲାମାନେ ଏକ ନିରାପଦ ବାତାବରଣରେ ଜଳକ୍ରୀଡ଼ାର ମଜା ନିଅନ୍ତି। ଶୁଷ୍କା ସ୍ଫୀତା ଶୁଦ୍ଧା ସୁରମ୍ୟା ପୁଷ୍ପିତା ସୁଗନ୍ଧାଏ ଶୋଭା ଋତୁକ୍ରମେ ସ୍ଥିତା। ପାଇ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଣି ଉଦ୍ୟାନର ଲଘୁ ସାର୍ଥକତା। ଅଂଶୁପାରେ ନୌବିହାର ପର୍ଯ୍ୟଟକମାନଙ୍କ ପାଇଁ ଏକ ବିଶେଷ ଆକର୍ଷଣ। ଲାଇଫ୍ ଜ୍ୟାକେଟ୍ ପିନ୍ଧି ମୋଟରବୋଟ୍ ଯନ୍ତ୍ରଚାଳିତ ଡଙ୍ଗାରେ ଏହାର ଆନନ୍ଦ ନେବାକୁ ନିରାପତ୍ତା ଦୃଷ୍ଟିରୁ ସରକାରଙ୍କ ତରଫରୁ ବାଧ୍ୟ କରାଯାଇଛି। ସ୍ୱଚ୍ଛ ଜଳରାଶିରେ ନୌବିହାର ସମୟରେ ନୀତିଦିନିଆ ଜଞ୍ଜାଳ ମନରୁ ଆପେ ଆପେ ପୋଛି ହୋଇଯାଏ। ବର୍ତ୍ତମାନ ସରକାରୀ ଯୋଜନାରେ ବର୍ଦ୍ଧିତ ତୋଷିରୀ ନବକଳ୍ପନାରେ ନବନିର୍ମିତ ମହାନଦୀ ସେତୁ ନରଖେ ଦୂରତ୍ୱ ସଂଯୋଗର ହେତୁ। ମୋହେ ବିଦ୍ୟାଳୟ ମହାବିଦ୍ୟାଳୟ ମୋହୁଛି ବିପଣୀ ବଙ୍ଗଳା ଆଳୟ। ମୋହିନୀ ରୂପତୋ କରେ ଆକର୍ଷଣ ମୋହାବିଷ୍ଟ କରେ ନୌକା ଭ୍ରମଣ। ଦିନ ଥିଲା ଆଜିର ମୁଦ୍ରା ବା ଟଙ୍କା ପୂର୍ବରୁ ବ୍ୟବସାୟିକ କାରବାରର ମାଧ୍ୟମ ଥିଲା କଉଡ଼ି। ପୁଣି ଥରେ ସେଦିନକୁ ଫେରାଇ ନିଏ ଏଠାରେ ଥିବା କଉଡ଼ି ଖାତ। ଜଗଦ୍ଧାତ୍ରୀ ଚର୍ଚ୍ଚି କାଇ କେଳିସର ଜଳ ଉଦ୍ୟାନ ଏ ଚିର ମନୋହର। ଗଳା ହାରମଣି ଉତ୍କଳ ମାତାର ଗଚ୍ଛିତ ମଧୁର ଜୀବନ ଭଣ୍ଡାର। ପ୍ରାକୃତିକ ବିବିଧତାକୁ ନିରନ୍ତର ବଜାୟ ରଖିବା ପାଇଁ ଏଠାରେ ରହିଛି ସରକାରଙ୍କ ତରଫରୁ ଏକ ଚାରା ଉତ୍ପାଦନ କେନ୍ଦ୍ର ବା ନର୍ସରୀ। ତା ଛଡ଼ା ଅଂଶୁପାର ସାମଗ୍ରିକ ସୁନ୍ଦରତାକୁ ଉପଭୋଗ କରିବା ପାଇଁ ସରଣ୍ଡା ପାହାଡ଼ର ଉପର ଭାଗରେ ୱାଚ୍ ଟାୱାର ବ୍ୟବସ୍ଥା କରାଯାଇଛି। ବିଚିତ୍ର ବର୍ଣ୍ଣା ଅଂଶୁପାରେ ଅସ୍ତଗାମୀ ସୂର୍ଯ୍ୟର ଲାଲିମା ମନ ପ୍ରାଣରେ ଭରିଦିଏ ଭିନ୍ନ ଏକ ଆବେଗ। ସତେ ଯେପରି ସବୁକିଛି ଭିଜିଯାଇଛି ସୁନାର ରଙ୍ଗରେ। ହିଙ୍ଗୁଳ ରାଗରେ ମଣ୍ଡି ଅସ୍ତାଚଳ ହିରଣ୍ୟ ରେତ ଯେ ଗମନ୍ତି ବିତଳ। ନୀଳାଭ ରକ୍ତାଭ ଅସ୍ତମିତକର ନୀରେ ପ୍ରତିଫଳି ଦିଶେ ମନୋହର। ଅଂଶୁପା ତୁତଟ ବନୁଗ ମହିଷେ ଅଞ୍ଚଳୁ ଚଞ୍ଚଳେ ଯାନ୍ତି ଗ୍ରାମ ଦିଶେ। ଶୁଭେ ଦେବାଳୟେ ଶଙ୍ଖ ଘଣ୍ଟା ଧ୍ୱନି ଶୁଭ ପରିବେଶେ ଆବେଶ ଅବନି। ଅସୀମ ଅନନ୍ତ ଅବ୍ୟକ୍ତ ସେହି ପରମ ସ୍ରଷ୍ଟାଙ୍କ ସୃଷ୍ଟିରେ ନାହିଁ ଶେଷ କଥା ବା ପୂର୍ଣ୍ଣଚ୍ଛେଦ। ସର୍ଜନାର ଅପରୂପ ଲାବଣ୍ୟ ନିତ୍ୟ ନିରନ୍ତର ଅଂଶୁପାର ମନୋଲୋଭା ପରିବେଶକୁ ସମୟର ଆବର୍ତ୍ତନରେ ଅଧିକରୁ ଅଧିକ କରିଚାଲିଛି ପ୍ରାଣବନ୍ତ ଏବଂ ସମୃଦ୍ଧ। ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପାଦେ ପ୍ରଣମୁଛି ଆଗୋ ମାତୃରୂପା ପାଳିନୀ ଭୁବନ ମୋହିନୀ ଅଂଶୁପା।